ମୋ ସାଙ୍ଗର କହିବା ଅନୁସାରେ ମୁଁ ଆଗରୁ ଅଧିକା ଷ୍ଟାଇଲ୍ ମାରୁଥିଲି, ହେଲେ ଏବେ ସବୁ କୁଆଡ଼େ ଗଲା? ମୁଁ ଆଗରୁ କ'ଣ ଥିଲି ଆଉ ଏବେ କ'ଣ ହେଇସାରିଛି? ଗୋଟେ ଝିଅର ତା ବାହାଘର ଆଗରୁ ଜୀବନ ଶୈଳୀ ପୁରା ଅଲଗା ଥାଏ ଆଉ ବାହାଘର ପରେ ପୁରା ଅଲଗା ହେଇଯାଏ। ଦୁଇଟା ଯାକ କମ୍ପେୟାର କରିବା ବି ବହୁତ ଖରାପ। ସବୁଠି ସବୁ ଜାଗାରେ ଉପର ତଳ ଅଛି ଆଉ ସବୁ ସମୟ ଆମ ପାଇଁ ସମାନ ବି ନୁହେଁ। ଆଜି ଭଲ ଅଛି ତ କାଲି ଖରାପ ହବ, ଆଉ କାଲି ଖରାପ ହେଇଥିଲା ତ ଆଜି ଭଲ ବି ହେଇପାରେ। ଆମେ ଯେମିତି ଅଛେ, ଯାହା ଅଛି, ତାକୁ ଆକ୍ସେପ୍ଟ କରିବା ଦରକାର। ଯେମିତି କି ମୋର ଗୋଟେ ସାଙ୍ଗର କମେଣ୍ଟ ଥିଲା, ଆଗରୁ କେତେ ଷ୍ଟାଇଲ ମାରୁଥିଲୁ, ଏବେ ସବୁ ସେ ଷ୍ଟାଇଲ କୁଆଡେ ଗଲା? ଆକ୍ଚୁଆଲି ମୁଁ ତାକୁ ଏ ଭିଡିଓ ମାଧ୍ୟମରେ କହିବାକୁ ଚାହୁଁଛି, ତାକୁ ମୋ ଷ୍ଟାଇଲ ଦେଖାଗଲା, ହେଲେ ମୋ ଭିତରେ ଯୋଉ ଖୁସି ଏବେ ଅଛି, ଜୀବନକୁ ଆହୁରି ଭରପୁର ବଞ୍ଚିବାର ଯୋଉ ଏକ୍ସାଇଟମେଣ୍ଟ ଅଛି, ସେଇଟା ଦେଖାଗଲା। ଆଉ ହଁ, ଏବେକା ଟାଇମରେ ମୋ ପାଇଁ ଷ୍ଟାଇଲ ମାରିବାଟା ହଉଛି କି ମୋ ଝିଅ କେମିତି ବହୁତ ସୁନ୍ଦର ଦେଖାଯିବ, ହେୟାର ବ୍ୟାଣ୍ଡ ମୁଁ କଣ ଆଣିବି, କୋଉ ଷ୍ଟାଇଲର ଡ୍ରେସ ତାକୁ ପିନ୍ଧି, ତାର ମନ୍ଥଲି ଫଟୋସୁଟ କେମିତିକା କରିବି, ଏଇଟା ହଉଛି ମୋ ପାଇଁ ସବୁଠୁ ବଡ ଷ୍ଟାଇଲ। ମୋର ମେକଅପ୍ ନବା କି ହେୟାର କେୟାର କରିବା, ଷ୍ଟାଇଲିଶ ଡ୍ରେସ ପିନ୍ଧି ସେଲଫି ନବା, ଷ୍ଟାଟସ ଦବା, ଭଉଣୀ, ସେ ଯୁଗ ମୋର ଗଲା। ମୁଁ ଏବେ ଗୋଟେ ସନ୍ତୁର ମମ୍। ମୋ ଝିଅ ସହିତ ମୁଁ ଏବେ ବହୁତ ହିଁ ହାପିରେ ଅଛି ଆଉ ଏବେ ବି ଷ୍ଟାଇଲିଶ ଅଛି।